ସମସ୍ତଙ୍କୁ ନମସ୍କାର। ଆମ ସାହିତ୍ୟ ସମାଜର ଶାରଦୀୟ ବନ୍ଧୁମାନଙ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଅମୟ କୁମାର ସାହୁ। ମୋ କବିତା ଶୀର୍ଷକ ଶରତର ଶେଷ ଜହ୍ନ। କାହିଁ କେତେବେଳୁ ଲୁଚି ଗଲେଣି ସବିତା ଦୂର ଦିଗନ୍ତର ଧାରେ, ଶରତ ଆକାଶେ ଚାନ୍ଦ ଉଇଁ ଆସେ ତାରା ବଉଦର ପଟୁଆରେ। ଗାଁକୁ ଛାଡ଼ିଲି ଆସିଲି ସହର ତୁମକୁ ଭେଟିବା ପାଇଁ, ଯାହାକୁ ପଚାରିଲି ତୁମ କଥା କେହି କହିପାରେ ନାହିଁ। ଦିନ ସାରା ବୁଲେଇ ଏଗଳି ସଗଳି ଠିକଣାଟା ପାଏ ନାହିଁ, ସଞ୍ଜ ଆସିଗଲେ ଫୁଟପାଥରେ ବସେ ନିରାଶେ ମୌନ ହୋଇ। ତୁମ କଥା ଭାବେ ଶୂନ୍ୟ ଆକାଶ ଚାହିଁ, ରାତି ସରିଯାଏ ନିଦ ହଜିଯାଏ ହେଲେ ତୁମର ତ ଦେଖା ନାହିଁ। ଏ ସହରେ ସବୁ ହୁଏ କିଣା ବିକା ଝିଣ୍ଟିକା କୁମାରୀ ହୁଏ ବଣି ପୋଷା, ବେଳେବେଳେ ଫୁଟପାଥ ବି ସାଜେ ସଉତୁଣୀ, ଭରିବାକୁ ହୁଏ ଦାଦା ପୋଲିସଙ୍କ ମଣି। ଭରିବାକୁ ହୁଏ ଦାଦା ପୋଲିସଙ୍କ ମଣି। ଦିନରେ ବୁଲନ୍ତି ମୁଖା ପିନ୍ଧା ମାଳ ମାଳ, ରାତି ତାଟ ମାୟାବିନୀ ମହାକାଳ ଫଳ। ଏତେ ଆବର୍ଜନା ଏ ସହରେ ରହିଅଛି ପୁରୀ, ସଫା କରିବାକୁ ହାତ ବଢ଼ାଇଲେ ଖାଇବାକୁ ହେବ ବନ୍ଧୁକର ଗୁଳି। ତୁମେ ତ ସହରୀ ମଣିଷ, ତୁମେ ତ ସହରୀ ମଣିଷ, ତୁମେ କି ବୁଝିବ ନିଶ୍ୱାସ ବିଶ୍ୱାସର କଥା, ପ୍ରୀତି ଆଉ ପ୍ରତ୍ୟୟର ଗାଥା। ଚାନ୍ଦ ଚକଟା ଦିନ ଯିବ ବୋଲି କହିଥିଲ, ତୁମକୁ ନ ନେଇ ମୁଁ ଫେରି ଯାଉଛି, ତୁମକୁ ନ ନେଇ ମୁଁ ଫେରି ଯାଉଛି। ଫେରି ଯାଉଛି ମୋ ମାଆର ପଖାଳ କଂସ ପାଖକୁ, ଫେରି ଯାଉଛି ମୋ ମାଆର ପଖାଳ କଂସ ପାଖକୁ, ମୋ ଗାଁର ମୋ ବାଡ଼ିର ବାଡ଼ି ବରକୋଳି ପାଖକୁ, ମୋ ଗାଁର ବାଡ଼ି ବରକୋଳି ପାଖକୁ, କୋଶଳା ଶାଗ ପାଖକୁ। ମୋ ସାନ ଭଉଣୀ ତେଣେ ଅପେକ୍ଷା କରିଥିବ, ଶରତର ଶେଷ ଜହ୍ନ ଉଇଁବା ଆଗରୁ ମୋତେ ମୋ ଗାଁରେ ପହଞ୍ଚିବାକୁ ହେବ। ଶରତର ଶେଷ ଜହ୍ନ ଉଇଁବା ଆଗରୁ ମୋତେ ମୋ ଗାଁରେ ପହଞ୍ଚିବାକୁ ହେବ, ମୋତେ ମୋ ଗାଁରେ ପହଞ୍ଚିବାକୁ ହେବ। ଧନ୍ୟବାଦ।